ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା 2023 ମସିହା ଅଗଷ୍ଟ ମାସର ରାଶିଫଳ। ଆସନ୍ତୁ ଏବେ ଜାଣିବା ମେଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ମେଷ ରାଶି, ବ୍ୟସ୍ତତା ରହିବେ, ସହଜରେ ସଫଳତା ମିଳିବ, ଦ୍ରବ୍ୟହାନି ଯୋଗ ରହିଛି, ଅଭାବରୁ ମୁକ୍ତି ମିଳିବ, ଅପ୍ରିୟ ଘଟଣା ଘଟିବ, ଆବଶ୍ୟକ ଉତ୍ସାହ ପାଇବେ, କାର୍ଯ୍ୟରେ ଆଗ୍ରହ ବଢ଼ିବ, ହଠାତ୍ ଅସୁବିଧାରେ ପଡ଼ିପାରନ୍ତି, ବ୍ୟୟଭାର ଅଧିକ ହେବ, କାର୍ଯ୍ୟଭାର ବଢ଼ିବ, ଅପେକ୍ଷାରେ ରହିପାରନ୍ତି, ସମ୍ମାନ ହରାଇପାରନ୍ତି, ଅଘଟଣାରୁ ଲାଭ ମିଳିବ, ଅବସ୍ଥା ସମ୍ଭାଳି ନେବେ, ମିତ୍ର ତଥା ସ୍ନେହୀଜନମାନଙ୍କ ସାଥିରେ ସମ୍ବନ୍ଧ ଭଲ ରହିବ, କିନ୍ତୁ ସନ୍ଧ୍ୟାରେ ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ଖାଇବା ପିଇବାରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ଅଜାଣତରେ କ୍ଷତିଗ୍ରସ୍ତ ହେବେ। ବିଚାର କରି କାର୍ଯ୍ୟ କରିବେ। ପାରିବାରିକ ଗଣ୍ଡଗୋଳ ଘଟିବ। ଶରୀରରେ ଫୁର୍ତ୍ତିର ଅଭାବ ରହିବ। ମନୋରଞ୍ଜନ ହେବ। ଅପ୍ରିୟ ହୋଇପାରନ୍ତି। ଏବେ ଜାଣିବା ବୃଷ ରାଶି। ଯୋଜନା ସଫଳ ହେବ, ଲାଭବାନ ହୋଇପାରିବେ, ଚିନ୍ତାରୁ ନିସ୍ତାର ମିଳିବ, ବିଦେଶ ଯାତ୍ରା କରିପାରନ୍ତି, ପଥରେ ବିଘ୍ନ ଉପୁଜିବ, ଅସ୍ୱସ୍ତି ପାଇପାରିବେ, ବିରୋଧ ପ୍ରଶମିତ ହେବ, ବିପଦର ଆଭାସ ପାଇବେ, ବିଜୟ ପାଇପାରନ୍ତି, ଆର୍ଥିକ ଉନ୍ନତ ଘଟିବ, କାହାରି ଦ୍ୱାରା ଉପକୃତ ହେବେ, କିଛି ମାତ୍ରାରେ ଲାଭବାନ ହେବେ, ଧାର୍ମିକ କାର୍ଯ୍ୟଗୁଡ଼ିକରେ ଖର୍ଚ୍ଚ ହୋଇପାରେ, ପରିବାରରେ କୌଣସି ସଦସ୍ୟଙ୍କ ସହିତ ମନୋମାଳିନ୍ୟ ହୋଇପାରେ, କାର୍ଯ୍ୟ କରିବା ପାଇଁ ଉତ୍ସାହରେ ବୃଦ୍ଧି ହୋଇପାରେ, ଆର୍ଥିକ ଲାଭ ହେବ, ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟ ଭଲ ରହିବ, ଭାତୃଲାଭର ସୂଚନା ମିଳିବ, ସହଯୋଗର ଆନନ୍ଦ ମିଳିବ, ବୁଦ୍ଧିର ଅଭାବ ଅନୁଭବ କରିବେ। ଏବେ ଜାଣିବା ମିଥୁନ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ପୂର୍ବ ସ୍ଥିତି ଜାଗ୍ରତ ହୋଇପାରେ, ମାନସିକ ସନ୍ତୁଳିତ ବଢ଼ିବ, ଅଜାଣତରେ ହାନି ସହିବେ, ପରିବେଶରୁ ଆନନ୍ଦ ପାଇବେ, କାର୍ଯ୍ୟ ବିଳମ୍ବିତ ହେବ, ଅଟକିଥିବା ଅର୍ଥ ମିଳିପାରେ, ମାନସିକ ପ୍ରଫୁଲ୍ଲତା ମିଳିପାରେ, ନିତ୍ୟକର୍ମରେ ବ୍ୟତିକ୍ରମ ଘଟିପାରେ, କାର୍ଯ୍ୟ ବିଘ୍ନ ବହୁଳ ହେବ, ସାମାନ୍ୟ ଲାଭ ଯୋଗ ରହିଛି, କାର୍ଯ୍ୟ ପରିସର ବଢ଼ିବ, ସରକାରୀ କାର୍ଯ୍ୟ ଗୁଡ଼ିକରେ ଲାଭ ହେବ, ପ୍ରିୟ ବସ୍ତୁ ହରାଇ ପାରନ୍ତି, ପ୍ରତିଯୋଗିତାରେ ସଫଳ ହେବେ, କୁଟୁମ୍ବଜନକ ତଥା ମିତ୍ରମାନଙ୍କ ସହିତ ଯାତ୍ରା ଏବଂ ପାର୍ଟିର ଆୟୋଜନ ହେବ, ନକାରାତ୍ମକ ବିଚାରକୁ ମନରୁ ଦୂର କରିବାକୁ ଚେଷ୍ଟା କରିବେ, ଖାଦ୍ୟପେୟରେ ଧ୍ୟାନ ରଖିବେ, ନୂତନ ଉତ୍ସାହ ଲାଭପ୍ରଦ ହୋଇପାରେ, ଚିନ୍ତାରୁ ମୁକ୍ତି ପାଇବେ, ଆର୍ଥିକ ବିନିଯୋଗ କରିବେ।